ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ପପୁ ମଦ ନିଶାରେ ଚୁର୍ ଥିଲା। ହଠାତ୍ ନିଦରୁ ଉଠି ଜୋରେ ଜୋରେ କାନ୍ଦିଲା, "ମୋର କୁଆଡେ ଗଲା, ମୋର କୁଆଡେ ଗଲା?" ଜ୍ୟୋତି ଏଥର କହିଲା, "ଚୁପଚାପ ଶୋଇପଡ ଆଉ ମୋ ଚଡିରୁ ହାତ କାଢ।" ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ଗୋଟେ ଝିଅ ବସ୍ ଷ୍ଟାଣ୍ଡରେ ଠିଆ ହୋଇ ଗାଲରେ ଫୋନ ଚିପକେଇ କଥା ହଉଥିଲା। ଗୋଟେ ପୁଅ ଦେଖି କମେଣ୍ଟ କଲା ଆଉ କହିଲା, "ଯଦି ମୁଁ ମୋବାଇଲ ହୋଇଥାନ୍ତି, ତୋ ଗାଲରେ ସବୁବେଳେ ଚିପକିକି ଥାନ୍ତି।" ଝିଅ କହିଲା, "ଘରେ ପହଞ୍ଚିଲା ପରେ ତୋ ଗାଣ୍ଡିରେ ଚାର୍ଜ ଲଗେଇ ଦେଇଥାନ୍ତି।" ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଜଜ୍ ସାହେବ ମୋ ପୋଲିସ ବାଲା ସ୍ୱାମୀ ପାଖରୁ ତଲାକ ନେବା ପାଇଁ ଚାହୁଁଛି। ଜଜ୍ ସାହେବ କହିଲେ, "କଣ ପାଇଁ ନେବା ପାଇଁ ଚାହୁଁଛ?" ଲେଡିଜ କହିଲା, "ଖାଲି କାନୁନ ବାଲାଙ୍କ ହାତ ଲମ୍ବା।" ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ପୁଅ ଝିଅକୁ ସେକ୍ସ କରୁଥିଲା। ଝିଅ କହିଲା, "ତମେ ଭୁଲ କରୁଛ।" ପୁଅ କହିଲା, "କିନ୍ତୁ ମୁଁ ତ ତୁମକୁ ଭଲ ପାଉଛି।" ଝିଅ କହିଲା, "ତଥାପି ତମେ ଭୁଲ କରୁଛ।" ପୁଅ କହିଲା, "ମୁଁ ତୁମକୁ ବାହା ହେବି, କଥା ଦଉଛି।" ଝିଅ ଏଥର କହିଲା, "ପାଗଳ କୋଉଠିକାର, ଯୋଉଠି ପୁରଉଛ ଭୁଲ ଜାଗାରେ ପୁରଉଛ।" ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ବାହାଘରରେ ଝିଅର ଏକ୍ସ ବୟଫ୍ରେଣ୍ଡ ଆସିଥିଲା। ଝିଅର ବାପା କହିଲା, "ଆପଣ କିଏ?" ପୁଅ କହିଲା, "ମୁଁ ସିଏ ଯିଏ ସେମିଫାଇନାଲରେ ବାହାରି ଯାଇଥିଲା।" ଏମିତି ସୁନ୍ଦର ସୁନ୍ଦର ହସ କଥା ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।